ଆସନ୍ତାକାଲି ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 73ତମ ଜନ୍ମଦିନ। ତେବେ ଫୋନି ପାଇଁ ନିଜର ଜନ୍ମଦିନ ନ ପାଳିବାକୁ ନିଷ୍ପତ୍ତି ନେଇଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେବେ ଆସନ୍ତାକାଲି ନବୀନ ନିବାସକୁ ନ ଆସି ଅନାଥ ଆଶ୍ରମକୁ ଯିବାକୁ ଶୁଭେଚ୍ଛୁଙ୍କୁ ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକ। ତେବେ ଏ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ଲାଗି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେଇ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଏହାଦ୍ୱାରା ଆମର ସବୁ ଅପଡ଼େଟ୍ ପ୍ରଥମ କରି ଆପଣଙ୍କ ନିକଟରେ ପହଞ୍ଚିଯିବ। ତେବେ ଆସନ୍ତାକାଲି ଜନ୍ମଦିନ ପାଳିବେନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ବର୍ଷ ବାତ୍ୟା ଫୋନିରେ ରାଜ୍ୟରେ ବିପୁଳ କ୍ଷତି କରିଛି, ଯେଉଁଥିପାଇଁ ଆସନ୍ତାକାଲି ନବୀନ ନିଜର ଜନ୍ମଦିନ ନ ପାଳିବାକୁ ନିଷ୍ପତ୍ତି ନେଇଛନ୍ତି ଓ କହିଛନ୍ତି, ଓଡ଼ିଶାବାସୀ ମୋର ପରିବାର ଆଉ ଓଡ଼ିଶାବାସୀଙ୍କ ସ୍ନେହ ଓ ଭଲ ପାଇବାରେ ମୁଁ ଋଣୀ ହୋଇଛି। ତେଣୁ ନବୀନ ନିବାସକୁ ନ ଆସି ଅନାଥ ଆଶ୍ରମ ଏବଂ ବିଭିନ୍ନକ୍ଷମ ପିଲାମାନଙ୍କ ପାଇଁ କାମ କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପରିକି ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଜୀବନବନ୍ଧୁ କାର୍ଯ୍ୟାଳୟକୁ ଆୟୋଜନ କରିଥିବାରୁ ସେ ବହୁତ ଖୁସି ଅଛନ୍ତି ଓ ଏହା ସହ ବିଜୁ ଜନତା ଦଳର କର୍ମୀର ଭାଇ ଓ ଭଉଣୀମାନଙ୍କୁ ନିବେଦନ କରି କହିଛନ୍ତି କି ତାଙ୍କୁ ଜନ୍ମଦିନ ଶୁଭେଚ୍ଛା ଜଣାଇବା ପାଇଁ ନବୀନ ନିବାସ ନ ଆସି ନିକଟତର ଅନାଥ ଆଶ୍ରମ ଓ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ସ୍କୁଲକୁ ଯାଆନ୍ତୁ ଓ ସେମାନଙ୍କ ପାଇଁ ସେଠାରେ କିଛି କରନ୍ତୁ। ଓ କେବଳ ମୋର ଜନ୍ମଦିନ ନୁହେଁ, ଆପଣ ନିଜର ଜୀବନର ସବୁ ସ୍ମରଣୀୟ ଦିନ ଯଥା ଆପଣଙ୍କ ଜନ୍ମଦିନ ଓ ଆପଣଙ୍କ ପିଲାମାନଙ୍କ ଜନ୍ମଦିନ ଆଦି ଦିନଗୁଡ଼ିକରେ ଅନାଥ ଆଶ୍ରମକୁ ଯାଆନ୍ତୁ ଓ ଅସହାୟ ପିଲାମାନଙ୍କ ପାଇଁ କିଛି କରନ୍ତୁ ବୋଲି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓ ତା ସହ ଏହା ମଧ୍ୟ କହିଛନ୍ତି, ପିଲାମାନେ ହିଁ ହେଉଛନ୍ତି ଆମର ଭବିଷ୍ୟତ, ତେଣୁ ସେମାନଙ୍କ ଭଲ ପାଇଁ ଆପଣ ଯାହା କିଛି କରିବେ ତାହା ମୋତେ ସବୁଠାରୁ ଖୁସି କରିବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ତେବେ ଏହା ଥିଲା ଆଜିର ଖବର। ଯଦି ଆପଣ ଏହିପରି ଅନ୍ୟ ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଏହାଦ୍ୱାରା ଆମର ସବୁ ଅପଡ଼େଟ୍ ପ୍ରଥମ କରି ଆପଣଙ୍କ ନିକଟରେ ପହଞ୍ଚିଯିବ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ଆଜି ପାଇଁ ଏତିକି, ମୁଁ ରହିଲି, ନମସ୍କାର।